ପୁଣି ଆସିଲା ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, କାହିଁକି ନା ଆଜି ପୁଣି ହ୍ରାସ ଘଟିଛି ସୁନାଦର। ତେବେ ଚାଲନ୍ତୁ ଆଜିର 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ର ମୂଲ୍ୟ କେତେ ରହିଛି ଆମ ଓଡ଼ିଶା ଭୁବନେଶ୍ୱରରେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତା ସହିତ ଏ ଚ୍ୟାନେଲ ଯଦି ନୂଆ କରି ଆସିଛନ୍ତି ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ତେବେ ଆପଣମାନେ ଏଠି ଦେଖିପାରୁଥିବେ 22 କ୍ୟାରେଟ୍ ଗୋଲ୍ଡ ଟୁଡେ ଆଜିର 1 ଗ୍ରାମ ରହିଛି 5,250 ଟଙ୍କା। ସେହିଭଳି ଡେଲି ପ୍ରାଇସ୍ ଚେଞ୍ଜ ହେଉଛି, ଯାହାକି ଆଜି 1 ଗ୍ରାମ ପିଛା ଆଜି 15 ଟଙ୍କା କମିଛି। ତ ସେହିଭଳି ଭାବେ 8 ଗ୍ରାମକୁ ରହିଛି 42,000 ଟଙ୍କା, ସେହିଭଳି 8 ଗ୍ରାମ ପିଛା ଆଜି 120 ଟଙ୍କା କମିଛି। ଏବଂ 10 ଗ୍ରାମକୁ ରହିଛି 52,500 ଟଙ୍କା, ସେହିଭଳି 10 ଗ୍ରାମ ପିଛା ଆଜି 150 ଟଙ୍କା କମିଛି। ସେହିଭଳି ଭାବେ 100 ଗ୍ରାମକୁ ରହିଛି 5,25,000 ଟଙ୍କା, ସେହିଭଳି 100 ଗ୍ରାମ ପିଛା ଆଜି 1,500 ଟଙ୍କା ହ୍ରାସ ଘଟିଛି। ଏହା ଥିଲା 22 କ୍ୟାରେଟ୍ ଗୋଲ୍ଡ ଟୁଡେ ଆଜିର ନୂଆ ରେଟ୍। ତେବେ ଏବେ ଦେଖିବା 24 କ୍ୟାରେଟ୍ ଗୋଲ୍ଡ ଟୁଡେ ଆଜିର 1 ଗ୍ରାମକୁ ରହିଛି 5,727 ଟଙ୍କା, ସେହିଭଳି 1 ଗ୍ରାମ ପିଛା ଆଜି 17 ଟଙ୍କା କମିଛି। ତ ସେହିଭଳି ଭାବେ 8 ଗ୍ରାମକୁ ରହିଛି 45,816 ଟଙ୍କା, ସେହିଭଳି 8 ଗ୍ରାମ ପିଛା ଆଜି 136 ଟଙ୍କା କମିଛି। ଏବଂ 10 ଗ୍ରାମକୁ ରହିଛି 57,270 ଟଙ୍କା, ସେହିଭଳି 10 ଗ୍ରାମ ପିଛା ଆଜି 170 ଟଙ୍କା କମିଛି। ଏବଂ 100 ଗ୍ରାମକୁ ରହିଛି 5,72,700 ଟଙ୍କା, ସେହିଭଳି 100 ଗ୍ରାମ ପିଛା ଆଜି 1,700 ଟଙ୍କା ହ୍ରାସ ଘଟିଛି। ତ ଏହା ଥିଲା 24 କ୍ୟାରେଟ୍ ଗୋଲ୍ଡ ଟୁଡେ ଆଜିର ନୂଆ ରେଟ୍। ତ ଆପଣମାନେ ଜାଣିଲେ ଯାହାକି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ରେଟ୍। ତେବେ ଆପଣମାନେ କିଣିବାକୁ ଯଦି ଚାହୁଁଛନ୍ତି ସୁନା, ଆପଣମାନେ ଯାଇ ନିଜ ମାର୍କେଟରେ ଡିଟେଲ୍ସ ଜାଣି ଆପଣମାନେ ସୁନା କିଣିପାରିବେ। ତ ଏହା ଥିଲା ଆପଣମାନଙ୍କ ପାଇଁ ଆଜିର ନୂଆ ରେଟ୍। ଏହିଭଳି ଭାବରେ ଆଗକୁ ନୂଆ ରେଟ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।